ଅସଲ ସମ୍ପତ୍ତିଟା ଏଇ ଯେ ବାଟେ ବୁଲିଛି ଅସଲ ସମ୍ପତ୍ତିଟା ଏଇଠି ମୁଁ ଘର ଉପରେ ନଜର ପକେଇଛି ଆଉ ବାପା ଜଗୁଲି ତୁ ମତେ ଶୁଦ୍ଧ ଭଲ କିଛି ଦେବା ଦରକାର ନାହିଁ କାମ କରୁନି ଯେ ଶୁଦ୍ଧ ଭଳ ମତେ କିଛି ଦେବାକୁ ପଡ଼ିବନି ତୁ ମତେ ଶୁଦ୍ଧ ମୂଳ କିଛି ଦେବା ଦରକାର ପଡ଼ିବନି ତୁ ଭଳି ସହିତ ମୁଁ ବାହାଘରଟା କରିଦେବୁ ଆଉ ଠିକ୍ ହଁ।
কিন্তু কাহিনী ও ভিতরে দিন